ପରମ୍ପରା ଢଙ୍ଗରେ ହୋଲି ପାଳନ। ବ୍ରହ୍ମପୁର ନିକଟସ୍ଥ କନିଶିରେ ଥିବା ନବଜୀବନ ସେବା ଆଶ୍ରମକୁ ଯାଇ ପିଲାଙ୍କ ସହ ହୋଲି ଖେଳିଲେ ଗରିବର ବନ୍ଧୁ ସଂସ୍ଥାର ଯୁବଗୋଷ୍ଠୀ। ଛୋଟ ଛୋଟ ପିଲାଙ୍କ ସହ ନୃତ୍ୟ କରି ଖୁବ୍ ଝୁମିଥିଲେ ଏହି ଯୁବଗୋଷ୍ଠୀ। କିନ୍ତୁ କରୋନା ଭାଇରସର ପ୍ରଭାବ ଯୋଗୁଁ ଚାଇନା ହୋଲିରେ ନ ଖେଳି ହଳଦୀରେ ହୋଲି ପର୍ବ ପାଳନ କରିଥିଲେ ଏହି ଯୁବଗୋଷ୍ଠୀ ଜଣ, ଆଉ ଖୁବ୍ ଆନନ୍ଦ ମଧ୍ୟ ପାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ରବୀନ୍ କୁମାର ସାହୁ, ଦିନେଶ କୁମାର ଗୌଡ଼, ପି କୃଷ୍ଣ ପାତ୍ର, ଶୁଭ୍ରାଂଶୁ ଜି ରାଜଶେଖର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦିନେଶଙ୍କ ରିପୋର୍ଟ, ଦୁନିଆ ହାଲଚାଲ।